ପଇସା ନାହିଁ ବୋଲି ମଦ ପିଇବାକୁ ପାଖରେ ସେଇଥିପାଇଁ ଏଠିକି ଚାଲି ଆସିଛି। ନହେଲେ ଇଏ କାହିଁକି ଟିକେ ଆସିଥାନ୍ତା। ମରିଯାଅ ଏଇଟା, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ ତୁମେ। ଶୁଣ, ତମେ କହୁଥିଲ ନା ତୁମର 5 ଲକ୍ଷ ଟଙ୍କା ଦରକାର। ଠିକ ଅଛି, 5 ଲକ୍ଷ ଟଙ୍କା ମୁଁ ତୁମକୁ ଦେବି, କିନ୍ତୁ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ବୁଲି ବୁଲି ପ୍ରେମ କରିବି। ଦରକାର ପଡ଼ିଲେ ପରପୁରୁଷର ରକ୍ତକୁ ପେଟରେ ଧରି ଛୁଆ ଜନ୍ମ କରିବି। ମାରିଦେବି, ମାରିକି ତୋତେ ସ୍ମାସ କରିବି। ମାରିଦେବ ମୋତେ, ମାରିଦେବ, ମାର ମୋତେ, ମାର। ବାବୁଣି, ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ କହୁଥିଲେ ନା? ଦିଅନ୍ତୁ ବାବୁଣି, ସେ 5 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ। ହେଇନେ, ସେଥିରେ ଠିକ 5 ଲକ୍ଷ ଟଙ୍କା ଅଛି। ପୁରା 5 ଲକ୍ଷ ଅଛି। ମଦ ଦୋକାନକୁ ଯିବ, ମଦ ଦୋକାନରେ ବସିବ, ଢକ ଢକ କରି ମନ ଇଚ୍ଛା ମଦ ପିଇବ। କେହି ତମକୁ କିଛି କହିବେନି, କିଛି କହିବେନି। ଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ଚାଲିଯିବି, ଟଙ୍କା ପାଇଁ ଏ ଘରକୁ ଆଉ କେବେ ଆସିବିନି। ଚାଲିଯିବି, ହେଲେ ମୋର ଗୋଟେ କଥା ଅଛି। କାଲି ବାପା ଜ୍ୱରରେ ବାଉଳି ହଉଥିଲେ, ଆଉ ମୁଁ ତାଙ୍କ ମୁଣ୍ଡ ଆଉସି ଦଉଥିଲି। କହିଲେ, ମା ତୁ କେତେବେଳେ ଆସିଲୁ? ତୁ ମତେ ଛାଡ଼ି କୁଆଡ଼େ ବି ଯିବୁନି। ଆଉ ଫଟକେ ରଖିବୁନି। ଯେତେବେଳେ ମତେ ଦେଖିଦେଲେ ବାହାରି ଘରୁ। ତୁ ମତେ ଛୁଇଁଲେ ମାନେ ଯନ୍ତ୍ରଣା ହଉଛି, ହେଲେ ମୋ ବୋଉ ଛୁଇଁଲେ ମତେ ଭାରି ଆରାମ ଲାଗୁଛି। ତମେ ଏଠୁ ଯାଅ ଚନ୍ଦ୍ର, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ। ଯାଉଛି ସତ୍ୟା, ମୋଠୁ ଚାଲି ଯାଉଛି। ଯିବା ପୂର୍ବରୁ ସେଇ ପଦେ କଥା, ଏକରେ ଏକ ମିଶେଇ ଏକ ହୁଅ, नो प्रॉब्लम। एक रे एक मिसेई 3 हेले नो